ଏଠି ବସିଛ କି ମୁଁ ତୋ ଘର ଆଡେ ଖୋଜୁଛି কি ହେଲା କି କାଟ କାଟିକେ ପିଞ୍ଜି ଯେତେ ହେନେ ହେତା ଆଉ ଇନା ହବ ନାଇଁ ତୋଡ଼କେ ଟିକେ ଉନା ତ ଏଠି ଠିଆ ହେଲେ ହବ ନା ଟେନସନ୍ ନାହିଁ ମୁଁ ଏଇନା କାଠୁ ପିନ୍ଧି ଚାଲ ପରିଚୟଟା ଯେତେ ହେନେ ଯା ଯା ତୁମେ ବୁଢିଆଟା ବାହାର କରୁଥିବ ଆଉ ମୁଁ ମାରିକି ଆସିଛି ଆଉ खाओ माँ कसम ଏଇ କାଟ କାଟିକେ ପିଞ୍ଜି ଦବ ଆଉ